ଏଥିପାଇଁ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଯଥାଶୀଘ୍ର ସେମାନଙ୍କ ବିଦ୍ୟାଳୟର ଅଧ୍ୟକ୍ଷ ତଥା ପ୍ରଧାନ ଶିକ୍ଷକଙ୍କ ନିକଟରେ ପରିବାରର ଆୟ ପ୍ରମାଣପତ୍ର ସହ ଛାତ୍ରଛାତ୍ରୀଙ୍କ ଜାତି ପ୍ରମାଣପତ୍ର, ଆଧାର ଏବଂ ବ୍ୟାଙ୍କ ପାସ୍ବୁକ୍ର ପ୍ରଥମ ପୃଷ୍ଠାର ନକଲ ଦାଖଲ କରିବାକୁ ଅନୁରୋଧ କରାଯାଇଛି। ଓଡ଼ିଶା ରାଜ୍ୟ ସ୍କଲାରସିପ୍ ପୋର୍ଟାଲରେ ଏଥିପାଇଁ ନିର୍ଦ୍ଦିଷ୍ଟ ଫର୍ମାଟ୍ ମଧ୍ୟ ଉପଲବ୍ଧ ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଘୋଷଣା ଅନୁସାରେ ଶହୀଦ ମେଧା ସିଂ ହାତଖର୍ଚ୍ଚ ଯୋଜନାରେ ଉପକୃତ ହେବେ 3 ଲକ୍ଷ ଛାତ୍ରଛାତ୍ରୀ। ଯୋଜନା ପାଇଁ ଖର୍ଚ୍ଚ ହେବ 156 କୋଟି ଟଙ୍କା। ସ୍କୁଲ ଡ୍ରପ୍ ଆଉଟ୍ ରୋକିବା ଦିଗରେ ରାଜ୍ୟର ମୋହନ ସରକାରଙ୍କ ଏହା ଏକ ବଡ଼ ପଦକ୍ଷେପ। ଏହାଦ୍ୱାରା ହାଇସ୍କୁଲ ସ୍ତରରୁ ଅଧାରୁ ପାଠ ଛାଡୁଥିବା ଆଦିବାସୀ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନଙ୍କ ଭାଗିଦାରୀ ବୃଦ୍ଧି ପାଇବ। ଦେଶର ମାନବ ସମ୍ବଳର ସୁପରିଚାଳନା ଓ ସତ୍ ବିନିଯୋଗ ଦିଗରେ ଏହା ଯୋଗ ଉପଯୋଗୀ ପଦକ୍ଷେପ ବୋଲି କୁହାଯାଇପାରେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।